କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ ବାମପାର୍ଶ୍ୱ କେନାଲକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତରେ ଲୋକାର୍ପିତ ହୋଇଛି। ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହାଇଡ୍ରୋ ସଚିବ ଭିକେ ପାଣ୍ଡିଆନ ପ୍ରକଳ୍ପକୁ ଉଦ୍ଘାଟନ କରିଥିବା ବେଳେ ଏହି ପ୍ରକଳ୍ପ ଦ୍ୱାରା ଓ ବାଲେଶ୍ୱର ଜିଲ୍ଲାର 10ଟି ବ୍ଲକର ପ୍ରାୟ 60,000 ହେକ୍ଟର ପରିମିତ ଚାଷ ଜମିକୁ ସେଚନକ୍ଷମ କରାଯିବ। ଉପକୃତ ହେବେ ପ୍ରାୟ 887,000 କୃଷକ। ଅଦ୍ୟାବଧି ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର 3,000 ହେକ୍ଟର ଚାଷ ଜମିକୁ ଚେଷକ୍ଷମ କରାଯାଇଛି ଏବଂ ଚଳିତ ଖରିଫ ଋତୁରେ 1800 ହେକ୍ଟର ପରିମିତ ଚାଷ ଜମିକୁ ଭୂତଳ ପାଇପ୍ ମାଧ୍ୟମରେ ପରୀକ୍ଷାମୂଳକ ଭାବେ ଜଳସେଚିତ କରାଯାଇଛି। ବୈତରଣୀ ନଦୀର ଆନନ୍ଦପୁର ବ୍ୟାରେଜ ଓ ସାଳନ୍ଦୀର ବିଦ୍ୟାଧରପୁର ବ୍ୟାରେଜକୁ ସଂଯୋଗ କରୁଥିବା ବୈତରଣୀ ବାମପାର୍ଶ୍ୱ କେନାଲର ଜଳ ପରିବହନ କ୍ଷମତା 165 ଘନମିଟର ପ୍ରତି ସେକେଣ୍ଡରେ। ଏହା ଓଡ଼ିଶାର ସର୍ବାଧିକ ଜଳ ପରିବାହୀ କେନାଲଗୁଡ଼ିକ ମଧ୍ୟରୁ ଅନ୍ୟତମ ହୋଇଛି। ଏହି ଲୋକାର୍ପିତ ଉତ୍ସବରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ, କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ, ପ୍ରକଳ୍ପ ଅଧିକାରୀ ବିଷ୍ଣୁପଦ ଆଚାର୍ଯ୍ୟ, ଆନନ୍ଦପୁର ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହାନ୍ତ, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅବିନାଶ ରାଉଳ ପ୍ରମୁଖ ଉପସ୍ଥିତ ଥିବାବେଳେ ଭବ୍ୟ ସ୍ୱାଗତ ମଧ୍ୟରେ ପୁଷ୍ପଗୁଚ୍ଛ ପକାଇ ମୁଖ୍ୟମନ୍ତ୍ରୀ ବାମପାର୍ଶ୍ୱ କେନାଲକୁ ଲୋକାର୍ପିତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ଆନନ୍ଦପୁର ବ୍ୟାରେଜର ବୈତରଣୀ ବାମପାର୍ଶ୍ୱ କେନାଲର ଲୋକାର୍ପଣ କରାଗଲା। ଆମେ ଇଞ୍ଜିନିୟର ମାନେ, ଏଠିକାର ଜନସାଧାରଣ, ଜନପ୍ରତିନିଧି ଏବଂ ସର୍ବୋପରି ଜିଲ୍ଲାର ସମସ୍ତ ପ୍ରଶାସନର ସମସ୍ତ କର୍ମକର୍ତ୍ତାଙ୍କର ଅକୁଣ୍ଠ ସମର୍ଥନ ସହଯୋଗ, ଆଉ ଯେଉଁମାନେ ଜମି ଦେଇଛନ୍ତି ଏଠି ସେମାନଙ୍କର ଦାନ ପାଇଁ ଆଜି ଏ ପ୍ରକଳ୍ପ ବା ଏ କେନାଲ ତାର ଶେଷରେ ପହଞ୍ଚିଛି। ଆମର ଆଉ କିଛି କେନାଲର କାମ ବାକି ଅଛି, ତାକୁ ଆମେ ଆସନ୍ତା ମେ 2024 ଭିତରେ ସାରିବୁ। ଆମର ଯେ କାମ କରୁଛନ୍ତି ତାଙ୍କର ସେ ବହୁତ କଷ୍ଟ ସତ୍ତ୍ୱେ ଦିନରାତି ପ୍ରଚେଷ୍ଟା କରି ସେ ବି କାମ କରୁଛନ୍ତି। ଏଆର୍ଏସ୍ଏସ୍ ଇନଫ୍ରାଷ୍ଟ୍ରକ୍ଚର ଆମେ ଏଇ ଯେଉଁ କାମ କରିବାକୁ ରଖିଛୁ, ଆମର ଯଦିଓ 2221 ହେକ୍ଟର ଆମେ ପାଣି ଦେବୁ ଏ କେନାଲରୁ, କିନ୍ତୁ ଏ କେନାଲରେ 165 କ୍ୟୁମେକ୍ ପାଣି ଛାଡ଼ିବା ଦ୍ୱାରା ଆମେ ପ୍ରାୟ 45,000 ହେକ୍ଟର ଜମି ସାଳନ୍ଦୀ କମାଣ୍ଡରେ ଦେବୁ। ଆମେ ତ ଏ ଉଦ୍ଘାଟନ ଫଳରେ ମୁଁ ତ ବେଶୀ ଖୁସି, ଆମ ଚାଷୀ ଭାଇମାନେ ବହୁତ ଖୁସି, କାରଣ ଆହୁରି ଖୁସି 2008 ମସିହାରେ ଏ ପ୍ରକଳ୍ପର ଶୁଭ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ।